ଆମେ ଶୁଣିବା ପୁରାତନ ଯୁଗର କଥା। ଏକ ଫଳ ବିକାଳି ଥିଲା। ସେ ଧାର୍ମିକ ଥିଲା, ଆଉ ଲୋକେ ତାକୁ ପବିତ୍ର କହି ଡାକୁଥିଲେ, କାରଣ ସେ ଆପଣାଠାରୁ ସବୁଠାରୁ ଅଧିକ ପବିତ୍ର ଏବଂ ଧାର୍ମିକ ବ୍ୟକ୍ତି ବୋଲି ମନେ କରୁଥିଲା। ତାହାର ମନେ ହେଉଥିଲା ଯେ ତା ସଦୃଶ ଉତ୍ତମ ଏବଂ ମନ୍ଦ କାର୍ଯ୍ୟ କରୁନଥିବା ଲୋକେ କେହି ନାହିଁ। ତାହାର ଦୃଷ୍ଟିରେ ଅନ୍ୟ ସମସ୍ତେ ମନ୍ଦ ଥିଲେ, ତେଣୁ ତାହାର ଧାର୍ମିକତା ଅନ୍ୟର ସାହାଯ୍ୟ କରିବାକୁ ବାଧା ଦେଉଥିଲା। ଏହି କରୁଣାହୀନ ଧାର୍ମିକତା ହେତୁ ସେ କାହାକୁ ହେଲେ ନ୍ୟୁନ ଦେଖାଇବାକୁ ପାଶୁରୁନଥିଲା। କଥା କଥାରେ ସେ ସବୁବେଳେ କହୁଥିଲା, ମୁଁ ତା ପରି ନୁହେଁ, ମୋତେ ଦେଖ। ସେହି ପବିତ୍ରର ସ୍ତ୍ରୀର ନାମ ଦୁର୍ବଳତା, ଯେ ବାଙ୍ଗରା ଏବଂ ମୋଟି ଥିଲା। ପୁଣି ଏପରି ଭାବେ ଶାଢ଼ୀ ପିନ୍ଧୁଥିଲା ଯାହାଦ୍ୱାରା ସେ ଆହୁରି ଅଧିକ ମୋଟି ଦେଖାଯାଉଥିଲା। ସେ ସକାଳେ ଉଠି ଝାଡ଼ୁ ଦେଇ ସମସ୍ତଙ୍କ ପାଇଁ ଜଳଖିଆ ତିଆରି କରି ପୁଣି ହାଲୁକା ଖାଦ୍ୟର ବାକ୍ସ ପ୍ରସ୍ତୁତ କରି ଆପଣା ସ୍ୱାମୀଙ୍କୁ ଦେଇ ତାଙ୍କୁ କାର୍ଯ୍ୟସ୍ଥଳକୁ ପଠାଇଥିଲା। ତପ୍ତରେ ପବିତ୍ର ଗାଧୋଇ ପାଧୋଇ ଜଳଖିଆ ଖାଇ ଖାଦ୍ୟ ବାକ୍ସ ନେଇ ଫଳ ବିକିବାକୁ ବାହାରିଯାଏ। ଫଳ ବିକ୍ରି କରି ଯେବେ ସେ ଘରକୁ ଫେରୁଥିଲା, ସେବେ ବେଶ୍ ଅନ୍ଧକାର ହୋଇଯାଉଥିଲା। ଦୁର୍ବଳତା ଘରର ସମସ୍ତ କାର୍ଯ୍ୟ କରିବା ସହିତରେ ପିଲାମାନଙ୍କର ଦେଖାଶୁଣା ମଧ୍ୟ କରୁଥିଲା। ଏହିପରି ଉଭୟ ଆପଣା କାର୍ଯ୍ୟରେ ବ୍ୟସ୍ତ ରହୁଥିଲେ। ପବିତ୍ର ବିବାହ କରି 17 ବର୍ଷ ହୋଇଯାଇଥିଲା, ମାତ୍ର କେବେହେଲେ ଆପଣା ସ୍ତ୍ରୀଠାରେ ନିଜର ପ୍ରେମ ପ୍ରକାଶ କରି ନଥିଲା। କେବେ ତା ସହିତ ଦୁଇ ପଦ ମଧୁର କଥା କହିଥିଲା ନା କେବେ ହେଲେ ପ୍ରଶଂସା କରିଥିଲା। ଏହି ହେତୁ ଦୁର୍ବଳତା ଆପଣାକୁ ଏକାକୀ ଅନୁଭବ କରିବାକୁ ଲାଗିଲା। ସେ ଭିତରେ ଭିତରେ ଦୁଃଖ ପାଉଥିଲା। ସ୍ୱାମୀଠାରୁ ପ୍ରେମ ନ ମିଳିବା ହେତୁ କେବେ ହେଲେ ଏକା କଇଁ କଇଁ ହୋଇ କାନ୍ଦୁଥିଲା। ହେଲେ ନିଜର ଦୁଃଖ ସେ କାହାକୁ ଶୁଣାଇବ? ତାହାର ଆପଣାର କିଏ ବା ଥିଲା? ଏଥି ମଧ୍ୟରେ ତାହାର ପରିଚୟ ପଡ଼ିଶା ଗୃହରେ ଏକ ଯୁବକ ସହିତ ହେଲା। ସେ ନିଜର ଦୁଃଖ କାହାକୁ ଶୁଣାଉଥିଲା ଏବଂ ସେ ତାକୁ ଆଶ୍ୱାସନା ଦେଉଥିଲା। ଦୁଇ ଜଣଙ୍କ ପରିଚୟ ବନ୍ଧୁତାରେ ପରିବର୍ତ୍ତନ ହୋଇଗଲା। ବନ୍ଧୁତା ଘନିଷ୍ଠ ହୋଇଗଲା। ଏହି ଯୁବକ ଏକମାତ୍ର ବ୍ୟକ୍ତି ଥିଲା ଯାହା ନିକଟରେ ସେ ଆପଣା ହୃଦୟ ହାଲୁକା କରିପାରୁଥିଲା। ଦିନେ କୌଣସି କାରଣବଶତଃ ପବିତ୍ରକୁ ଶୀଘ୍ର ଘରକୁ ଆସିବାକୁ ପଡ଼ିଲା। ଘର ମଧ୍ୟରେ ସେ ଯେଉଁ ଦୃଶ୍ୟ ଦେଖିଲା, ତାହାକୁ କ୍ରୋଧ ଓ ବିରକ୍ତିରେ ପୂର୍ଣ୍ଣ କରିଦେଲା। କାରଣ ଦୁର୍ବଳତା ସେହି ଯୁବକ ସହିତ ଶୟନ କରିଥିଲା। ଏହି ସମ୍ବାଦ ଜଙ୍ଗଲର ଅଗ୍ନି ସଦୃଶ ଗ୍ରାମସାରା ବ୍ୟାପିଗଲା। ଲୋକେ ଭାବିଲେ, ପବିତ୍ର ତା ସ୍ତ୍ରୀକୁ ଛାଡ଼ପତ୍ର ଦେଇଦେବ, ତାକୁ ମାରି ପିଟି ଘରୁ ବାହାର କରିଦେବ। ମାତ୍ର ଏହିପରି କିଛି ହେଲା ନାହିଁ। ବିଚରା ପବିତ୍ର କ'ଣ କରିଥାନ୍ତା? ତାକୁ ତ ସମସ୍ତଙ୍କ ସମ୍ମୁଖରେ ଭଲ ହେବାକୁ ଥିଲା। ସେ ଲୋକମାନଙ୍କ ମୁହଁରେ ଆପଣା ପ୍ରଶଂସା ଶୁଣିବାକୁ ଚାହୁଁଥିଲା। ତେଣୁ ସେ ଲୋକମାନଙ୍କୁ କହିଦେଲା, ମୁଁ ତ ଦୁର୍ବଳତାକୁ କ୍ଷମା କରିଦେଲି। ସେ ଭାବିଲା ଯେ ଏହିପରି କହିଲେ ଲୋକମାନଙ୍କ ମନରେ ତାହାର ପ୍ରତି ମାନ ସମ୍ମାନ ବଢ଼ିଯିବ ଏବଂ ସମସ୍ତେ ତାହାର ପ୍ରଶଂସା କରିବେ। ମାତ୍ର ତାହାର ଘରର ବାତାବରଣ ବଦଳି ଯାଇଥିଲା। ଘଟଣା ଘଟିଥିବା ଦିନଠାରୁ ସେ ଆପଣା ସ୍ତ୍ରୀ ସହିତ ସିଧାସଳଖ କଥା କହୁନଥିଲା। ସେ ଆପଣା ବିଛଣା ଅନ୍ୟ କୋଠରୀରେ ପ୍ରସ୍ତୁତ କଲା। କଥା କଥାରେ ସେ ଦୁର୍ବଳତାକୁ ବିଦ୍ରୂପ କରୁଥିଲା। ଭୟଙ୍କର ମଧ୍ୟରେ ବ୍ୟବଧାନ ବଢ଼ିବାକୁ ଲାଗିଲା। ମନେ ମନେ ସେ ତାହାକୁ ଘୃଣା କରୁଥିଲା। ପରସ୍ପର ମଧ୍ୟରେ ଘୃଣା ଏବଂ ଶତ୍ରୁତା ବୃଦ୍ଧି ପାଇବାକୁ ଲାଗିଲା। ତାହାର ମନ ତିକ୍ତତାରେ ଭରିଗଲା। ତାହାକୁ ବଦନାମ କରୁଥିବା ଦୁର୍ବଳତା ପ୍ରତି ତାହାର
ମନ ତିକ୍ତତାରେ ପରିପୂର୍ଣ୍ଣ ହୋଇଗଲା। କେବେ କେବେ ସେ ତାକୁ ପ୍ରହାର ମଧ୍ୟ କରୁଥିଲା। ସମାଜ ଭୟରେ ସେ ତାକୁ ଛାଡ଼ପତ୍ର ଦେଇପାରୁନଥିଲା। ମାତ୍ର ସେମାନଙ୍କ ହୃଦୟରେ ଛାଡ଼ପତ୍ର ହୋଇସାରିଥିଲା। ଯେପରି ନାଗସାପର ବିଷ ବଢ଼ି ବଢ଼ିଯାଏ, ସେହିପରି ଦୁର୍ବଳତା ପ୍ରତି ତାହାର ଘୃଣା ତିକ୍ତତାରେ ଶତ୍ରୁତା ବଢ଼ୁଥିଲା। ପବିତ୍ରର ହୃଦୟର ଅବସ୍ଥା କେହି ଜାଣିପାରୁନଥିଲେ। ମାତ୍ର ତାହାର ସେବା କରୁଥିବା ସ୍ୱର୍ଗଦୂତ ନିୟବ ସବୁ କିଛି ଜାଣିପାରୁଥିଲା। ସେ ସମସ୍ତ କଥା ସ୍ୱର୍ଗରେ ପହଞ୍ଚାଇ ଦେଲେ। ସ୍ୱର୍ଗରୁ ତାଙ୍କୁ ଏହି ଆଜ୍ଞା ମିଳିଲା ଯେ କ୍ଷମା ନ କରିବା ଲୋକକୁ ଯେଉଁ ଦଣ୍ଡ ଦିଆଯାଏ, ସେହି ଦଣ୍ଡ ପବିତ୍ରକୁ ଦିଆଯାଉ। ସ୍ୱର୍ଗରୁ ଆଜ୍ଞା ପାଇ ନିୟବ ପବିତ୍ରକୁ ଦଣ୍ଡ ଦେବାକୁ ଆରମ୍ଭ କଲେ। ଯେବେ ଯେବେ ପବିତ୍ର ଆପଣା ସ୍ତ୍ରୀ ସହିତ ଘୃଣାରେ ବ୍ୟବହାର କରେ, ସେବେ ସେବେ ନିୟବ ତାହାର ଗଳାରେ ଜଞ୍ଜିରରେ ଗୋଟିଏ ଗୋଟିଏ ଖଡ଼ି ଯୋଡ଼ି ଦେଉଥିଲେ। ଖଡ଼ିଗୁଡ଼ିକ ଛୋଟ ଛୋଟ ଆକାରରେ ଥିଲା। ମାତ୍ର ଖଡ଼ିଗୁଡ଼ିକର ସଂଖ୍ୟା ବଢ଼ିବାକୁ ଲାଗିଲା। ଗଳାରେ ବଢ଼ିଥିବା ଜଞ୍ଜିରରେ ଭୋଜ ହେତୁ ପବିତ୍ରର କାନ୍ଧ ଦରଜ ହେଲା ଏବଂ ପିଠିରୁ ଦରଜ ହେଉଥିବାରୁ ସେ ଆହୁରି ନଇଁଗଲା। ଯେତେ ଯେତେ ବୋଝ ବଢ଼ିଲା, ସେ ସେତେ ବେଶୀ ଘୃଣା ଓ ଶତ୍ରୁତାରେ ପରିପୂର୍ଣ୍ଣ ହେଲା। ଏହିପରି ସେହି ଜଞ୍ଜିର ତାର ଗଳାରୁ ତଳକୁ ତଳ ବଢ଼ିବାକୁ ଲାଗିଲା। ଯେପରି ଏକ ଲତା ଗୋଟିଏ ଗଛକୁ ଘେରିଯାଏ, ସେହିପରି ଏହି ଜଞ୍ଜିର ତାହାର ସମ୍ପୂର୍ଣ୍ଣ ଶରୀରକୁ ଘେରିଗଲା। ତା ପାଇଁ ସିଧା ହୋଇ ଚାଲିବା କଷ୍ଟକର ହୋଇଗଲା। ସେ କୁବ୍ଜା ହୋଇଗଲା। ପୁଣି ଏପରି ସମୟ ଆସିଲା ଯେ ସେ ବାଡ଼ି ବିନା ଚାଲିପାରିଲା ନାହିଁ। ବର୍ତ୍ତମାନ ତାହାର ଏକମାତ୍ର ଇଚ୍ଛା, ଯଦି ସେ ମୃତ୍ୟୁବରଣ କରନ୍ତା, ତେବେ ସେ ଏହି ସମସ୍ତରୁ ରକ୍ଷା ପାଆନ୍ତା। ପବିତ୍ରର ଚେହେରା ଦିନକୁ ଦିନ କଳା ପଡ଼ିବାକୁ ଲାଗିଲା। ତାହାର ବୟସ ଅପେକ୍ଷା ସେ ଅଧିକ ବୃଦ୍ଧ ଦେଖାଗଲା। ଘୃଣା ଏବଂ ତିକ୍ତତା ତାହାକୁ ଅଧିକ ନିଷ୍ଠୁର କରିଦେଲା। ସେ ଆପଣା ସ୍ତ୍ରୀକୁ ମାରପିଟ କରିବାକୁ ଲାଗିଲା। ସେ ତାହାକୁ ଚିତ୍କାର କରି କହୁଥିଲା, ତୁ ବ୍ୟଭିଚାରିଣୀ ଅଟୁ ଏବଂ ତୋ ପାଇଁ ମୋତେ ଏହିପରି ଦିନ ଦେଖିବାକୁ ହେଲା। ସେ ବିଚାରୀ କାନ୍ଦିବା ଛଡ଼ା ଆଉ କିଛି କରିପାରୁନଥିଲା। ଗୋଟିଏ ରାତ୍ରିରେ ସ୍ୱର୍ଗଦୂତ ନିୟବ ପବିତ୍ର ସମ୍ମୁଖରେ ପ୍ରକାଶ ହେଲେ। ଜଞ୍ଜିରରୁ କୁବ୍ଜା ଅବସ୍ଥାରୁ ରକ୍ଷା ପାଇବାର ଉପାୟ ସେ ତାକୁ କହିଲେ। ନିୟବ କହିଲେ, ଏହି ଅବସ୍ଥାରୁ ରକ୍ଷା ପାଇବାକୁ ତୁମ୍ଭର ଗୋଟିଏ ଉପାୟ ଅଛି। ତୁମ୍ଭେ ତାହାକୁ ବିଶ୍ୱାସଘାତକ ଭାବେ ଦେଖ ନାହିଁ, ମାତ୍ର ତାହାକୁ ଏପରି ଏକ ସ୍ତ୍ରୀ ଭାବରେ ଦେଖ, ଯେ କି ସ୍ୱାମୀର ପ୍ରେମର ଅଭାବରେ ପଥଭ୍ରଷ୍ଟ ହୋଇଯାଇଛି, ଯେ କି ବାସ୍ତବରେ ତୁମ୍ଭକୁ ବହୁତ ପ୍ରେମ କରେ। ତୁମ୍ଭର ସୁସ୍ଥତା, ସବଳତା ଓ ସ୍ୱତନ୍ତ୍ରତା ପାଇଁ ଏହା ହିଁ ଏକମାତ୍ର ପନ୍ଥା ଅଟେ। ପବିତ୍ର କହିଲା, ସେ ଯାହା କରିଛି ତାହା କେବେ କ୍ଷମା କରାଯାଇପାରିବ ନାହିଁ, କାରଣ ସେ ଦୋଷୀ ଅଟେ। ସ୍ୱର୍ଗଦୂତ କହିଲେ, ତୁମ୍ଭେ ଯାହା କହିଲ ତାହା ସତ୍ୟ ଅଟେ, ମାତ୍ର ତାହାଦ୍ୱାରା ଯେଉଁ ଦୁଃଖ ଓ କ୍ଷତ ସୃଷ୍ଟି ହୋଇଅଛି, ତାହା କ୍ଷମା ଦ୍ୱାରା ହିଁ ଦୂର ହୋଇପାରିବ। ସେବେ ପବିତ୍ର କହିଲା, ହୃଦୟ ସହ କ୍ଷମା କରିବାକୁ ମୁଁ କ'ଣ କରିବି? ସେହି ସମୟରେ ପବିତ୍ରକୁ ନିୟବ ଏକ ବଡ଼ କୋଠରୀକୁ ନେଇଗଲେ, ଯେଉଁଠାରେ 2-3ଟି ବଲ୍ବ ଜଳୁଥିଲା। ନିୟବ ତାହାକୁ ଏକ ଚୌକିରେ ବସାଇଲେ ଏବଂ ଆଜ୍ଞା ଦେଲେ, ଆରମ୍ଭ କରାଯାଉ। ତହିଁରେ ସମ୍ମୁଖରେ ଥିବା ପର୍ଦ୍ଦାରେ ଚଳଚ୍ଚିତ୍ର ଆରମ୍ଭ ହୋଇଗଲା ଏବଂ ସେହି ଚଳଚ୍ଚିତ୍ରର ନାମ ଥିଲା, ଏହା ହିଁ ତୁମ୍ଭର ଜୀବନ। ପବିତ୍ରର ବୁଝିବାରେ ବିଳମ୍ବ ହେଲା ନାହିଁ ଯେ ଏହା ତାର ନିଜର କାହାଣୀ ଥିଲା। ତାହାର ପୁରୁଣା ଘର, ତାହାର ପିଲାଦିନ, ବନ୍ଧୁମାନଙ୍କ ସହିତ କଟାଉଥିବା ପ୍ରତ୍ୟେକ ମୁହୂର୍ତ୍ତ ଗୋଟି ଗୋଟି କରି ତାର ସମ୍ମୁଖରେ ପ୍ରଦର୍ଶିତ ହେବାକୁ ଲାଗିଲା। ସେ ତାହାର ପିତାଙ୍କ ପ୍ୟାଣ୍ଟ ପକେଟରୁ ଟଙ୍କା ଚୋରି କରିଥିଲା। ସେ ମିଥ୍ୟା ଶପଥ କରିଥିଲା। ସେ ଗୋଟିଏ ଝିଅକୁ ପ୍ରେମ କରିଥିଲା, ପରେ ତାହାକୁ ବିଶ୍ୱାସଘାତକ କଲା।
ସବୁକିଛି ଗୋଟି ଗୋଟି ହୋଇ ତାହାର ଚକ୍ଷୁ ସମ୍ମୁଖରେ ଆସିଲା। ଫଳ ବିକ୍ରି ବେଳେ ସେ ଓଜନ ମାପ କରିବାରେ ଏ ପାଖ ସେ ପାଖ କରିଥିଲା। ସବୁକିଛି ପବିତ୍ର ସ୍ୱର୍ଗଦୂତଙ୍କୁ କହିଲା, ଏହାକୁ ବନ୍ଦ କର। ମାତ୍ର ସ୍ୱର୍ଗଦୂତ କହିଲେ, ନା, ତୁମ୍ଭକୁ ଦେଖିବାକୁ ପଡ଼ିବ। ପ୍ରଚଣ୍ଡ ଅଗ୍ନି ଜଳୁଥିଲା। ସ୍ୱର୍ଗଦୂତ ପବିତ୍ରକୁ କହିଲେ, ଦେଖ, ଏହା ହିଁ ନର୍କ ଅଟେ। ତୁମ୍ଭକୁ ସେଠାକୁ ଯିବାକୁ ହେବ। ପବିତ୍ର କାନ୍ଦିବାକୁ ଲାଗିଲା। ସେ କହିଲା, ମୁଁ ସେଠାକୁ ଯିବି ନାହିଁ। ଯେବେ ସ୍ୱର୍ଗଦୂତ କହିଲେ, ସେଥିରୁ ବଞ୍ଚିବାର ଏକ ହିଁ ପଥ ରହିଛି। ଆପଣାର ବାସ୍ତବର ଅବସ୍ଥାକୁ ବୁଝି ନେଇ ସମସ୍ତ ପାପରୁ ସ୍ୱୀକାର କରି କ୍ଷମାପ୍ରାପ୍ତ କର। ଆତ୍ମ ଧାର୍ମିକ ପବିତ୍ରର ଚିନ୍ତା ଓ ବିଚାର କରିବାର ପରିବର୍ତ୍ତନ ହେଲା। ସେ ପରମେଶ୍ୱରଙ୍କୁ କ୍ଷମା ପ୍ରାର୍ଥନା କଲା। ତାହା ନିମନ୍ତେ ଆପଣାକୁ ବଳିଦାନ କରିଥିବା ଯୀଶୁ ଖ୍ରୀଷ୍ଟଙ୍କଠାରେ ସେ ବିଶ୍ୱାସ କଲା। ପବିତ୍ରର ହୃଦୟରେ ହୋଇଥିବା ପରିବର୍ତ୍ତନକୁ ଦେଖି ସ୍ୱର୍ଗଦୂତ କହିଲେ, ତୁମ୍ଭର ଋଣ ପରମେଶ୍ୱର କ୍ଷମା କଲେ। ତୁମ୍ଭେ ଯାଅ, ଦୁର୍ବଳତାକୁ କ୍ଷମା କର। ମାତ୍ର ଏହା ଚିନ୍ତା କରିବ ନାହିଁ ଯେ ତାହାର ମଧ୍ୟରେ କ୍ଷମାର ଆବଶ୍ୟକତା ଅଛି। ପବିତ୍ର ଦୁର୍ବଳତା ପାଖକୁ ଦୌଡ଼ିଗଲା। ସେ ତାହାକୁ ଆଲିଙ୍ଗନ କଲା। ସବୁ କିଛି ତାହାକୁ କହି ଶୁଣାଇଲା। ତାହାକୁ କ୍ଷମା କରିଦେଲା। ତାହାର ଜୀବନର ଏକ ନୂତନ ଅଧ୍ୟାୟ ଆରମ୍ଭ ହେଲା ଏବଂ ପବିତ୍ରକୁ ପ୍ରେମ, ସୁଖ, ଶାନ୍ତି, ଆନନ୍ଦ ଏବଂ ସମ୍ପୂର୍ଣ୍ଣ ସୁସ୍ଥତା ପ୍ରାପ୍ତ ହେଲା। ସେହି ଦିନଠାରୁ ସେମାନେ ଖୁସିରେ ରହିବାକୁ ଲାଗିଲେ। ଏହି କାହାଣୀ ହେଉଛି ପୁରାତନ କାହାଣୀ। ଆଉ ଏହି କାହାଣୀ ପଡ଼କାଷ୍ଟରେ ମଧ୍ୟ ଦେଖାଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ବିଷୟକୁ କୁହାଯାଇ ନାହିଁ। ଆଉ ଯେଉଁମାନେ ଏହି କାହାଣୀକୁ ଶୁଣିଲେ ଆଉ ଶୁଣିକି ଆନନ୍ଦ ପାଇଲେ, ଆପଣମାନେ ଖୁସି ଯଦି ଅଛନ୍ତି ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ବହୁ ମାତ୍ରାରେ ସେୟାର ମଧ୍ୟ କରିବେ।